ଲଲି ସାହୁ ରୋଷେୟା ଲଲି ସାହୁର ଆକାଉଣ୍ଟକୁ ହଠାତ୍ ଗୁଡ଼ାଏ ପଇସା ପଳେଇ ଆସିଛି। 7 ଲକ୍ଷ ଟଙ୍କା ଆସିଥିଲା, ହାଲ ଏବେ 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 35,000 ଟଙ୍କା ଆସିଥିଲା। ଏତେ ଗୁଡ଼ିଏ ପଇସା, ସେ ଗୋଟେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ଏତେ ପଇସା ଆସିଲା କେଉଁଠୁ? ଯଦି ପଇସା ଆସିଲା ତା'ର ସୋର୍ସଟା କ'ଣ, କେଉଁ ସୂତ୍ରରୁ ଆସିଛି? ଏ ପଇସା ପାଇଁ ତ କିଛି ଘଟଣା ମାନେ ହତ୍ୟାକାତ୍ମତା ହେଇନାହିଁ, ଏଇଟା ବିଚାର କରିବା କଥା। ସନ୍ଦେହ ହେଉଛି ସେ କାହା କାଳେ କାହାକୁ ବ୍ଲାକମେଲ୍ କରୁଥିବ, ବ୍ଲାକମେଲ୍ରୁ ପଇସା ଆସିଲା ପରେ ଯିଏ ଯାହାକୁ ବ୍ଲାକମେଲ୍ର ଯିଏ ଶିକାର ଥିବେ ସେମାନେ ତାକୁ ହତ୍ୟା କରିପାରନ୍ତି, ସେ ବିଷୟରେ ପୁଲିସ କାହିଁକି ଇନକ୍ୱେଷ୍ଟ କରୁଛି? ସୁକ୍ତ ମେହେର, ଏ ଯେଉଁ 7 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ, ଲଳିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ଆସିଥିବାରେ ୟାର ଆଧାରଟା କ'ଣ? ନିଶ୍ଚୟ କିଛି ରହିଛି, ସେଟା ଇନକ୍ୱାରି ହେବା କଥା, ପୁଲିସ ଏଙ୍ଗଲ୍ ଦେଖିବା କଥା, ସେଇ ଭିତରୁ କିଛି ସୂତ୍ର ବାହାରିପାରେ। ପୁଲିସକୁ ଆମେ ପୁଲିସକୁ ସନ୍ଦେହ ରଖୁନୁ, କିନ୍ତୁ ପୁଲିସ ତା କାମ କାହିଁକି କରୁନି ସେଟା ଆମକୁ ଶଙ୍କା ହେଉଛି। ପୁଲିସ ଯଦି ଏଙ୍ଗଲ୍ଟେ ଅଛି, ଆତ୍ମହତ୍ୟା ହଉ କି ହତ୍ୟା ହଉ, ଯଦି ବ୍ଲାକମେଲ୍ ଆଙ୍ଗଲ୍ଟେ ଅଛି, ଗୁଡ଼ାଏ ପଇସା ଇନଭଲ୍ଭ ହୋଇଛି, ସେ ସ୍ୱଳ୍ପ ବେତନଭୋଗୀ ଏତେ ପଇସା ପାଇଲେ କେଉଁଠୁ, କିଏ ଦେଇଛି, ସେଗୁଡ଼ା କଲେ ଜଣାପଡ଼ିଯିବ, ପୁଲିସ କାହିଁ କରୁନି। 2 ନମ୍ବର କଥା, ରାତି ଅଧିଆ ପୋଷ୍ଟମର୍ଟମ୍ କରିବାର ପ୍ରୋଭିଜନ୍ ଅଛି, ସ୍ପେଶାଲ୍ ପ୍ରୋଭିଜନ୍ ଅଛି। ସେଇଟା କ'ଣ କି, ଯଦି ଲ ଆଣ୍ଡ ସିଚୁଏସନ୍ ହେଉଛି କିମ୍ବା ମାନେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟର ସମ୍ଭାବନା ରହିଛି, ଏ ଦୁଇଟାକୁ ନେଇକି ଗୋଟେ ସ୍ପେଶାଲ୍ ପ୍ରୋଭିଜନ୍, ସ୍ପେଶାଲ୍ ପ୍ରମିସନ୍ ଅଛି। ସରକାର ଚାହିଁଲେ ତାକୁ ବ୍ୟବହାର କରିପାରିବେ, ତାଙ୍କର ସେଇଟା ସ୍ପେଶାଲ୍ ପ୍ରୋଭିଜନ୍ ଅଛି, କିନ୍ତୁ ଏଇ କେସ୍ରେ ସେଇଟା କାହିଁକି ବ୍ୟବହାର କରାହେଲା? ଏଠି କ'ଣ ଲଡ଼ୁ ସିଜନ୍ ଥିଲା ନା, ଏଠି ନା ତାଙ୍କର କିଛି ଅର୍ଗାନ୍ ଟ୍ରାନ୍ସପୋର୍ଟର ସମ୍ଭାବନା ରହିଛି, ଏଇଟା କାହିଁ କରାହେଲା? ତ ଏଇଟା ଧର୍ମକୁ ଆଖିଠାର ନୁହେଁ କି? ଏସବୁ ଦେଖିଲେ ଟିକିଏ ଶଙ୍କା ହେଉଛି। ପୁଲିସ ତା'ର ଭାବମୂର୍ତ୍ତିକୁ ସୁଧାରୁ, ଭଲ ଭାବରେ ରଖୁ, ଗୋଟେ ନିଷ୍ପକ୍ଷ ଆକାରରେ ଗୋଟେ ଇମ୍ପାର୍ସିଆଲି ତାକୁ ଇନଭେଷ୍ଟିଗେଟ୍ କରୁ, ଦେଖାଯାଉ। ଏଇ ଏଇ ଆଙ୍ଗଲ୍ଟା ମୁଁ ଯେଉଁ କହୁଛି ଯେ ବ୍ଲାକମେଲ୍ ଆଙ୍ଗଲ୍ଟା ବି ଦେଖାଯାଉ, ଏତେ ଗୁଡ଼ିଏ ପଇସା କାହିଁକି ଆସିଲା, କେଉଁଠୁ ଆସିଲା, ସେ କେଉଁଠୁ ପାଇଲେ, ପୁଣି ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି, 1 ନମ୍ବରରେ ପଇସା ଆସିଛି, ତା'ମାନେ କିଛି ତ ଧରା।